ନମସ୍କାର। ଆମ ଚାରିପଟେ ବ୍ୟାକ୍ଟେରିଆ, ଭାଇରସ ଭରି ରହିଛି। ତା ସହିତ ଦୂଷିତ ଜଳବାୟୁ, ପରିବେଶ ଏବଂ ଲୋକ ସଂଖ୍ୟା ବଢ଼ିବା, ଅଳିଆ ଆବର୍ଜନା ସେ ସଂଖ୍ୟାରେ ବଢ଼ିବା କାରଣରୁ ଏହା ଏଇ ବ୍ୟାକ୍ଟେରିଆ, ଭାଇରସକୁ ପ୍ରଭାବିତ କରୁଛି, ଯାହାଫଳରେ କି ବ୍ୟାକ୍ଟେରିଆ, ଭାଇରସର ବୃଦ୍ଧିର କାରଣ ହେଉଛି। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥା ଡବ୍ଲ୍ୟୁବିସି ବା ହ୍ୱାଇଟ୍ ବ୍ଲଡ୍ କର୍ପସ୍କୁଲ ବା ଶ୍ଵେତ ରକ୍ତ କଣିକା, ଆକୁ ସୋଲଜର ଅଫ୍ the body କୁହାଯାଏ। ଏହା ଆମ ରୋଗକୁ ପ୍ରତିରୋଧ କରେ, ରୋଗ ହେବାକୁ ଦେଇନଥାଏ। ଯଦି ଏହା ଠିକ୍ ସମୟରେ ରୋଗକୁ ପ୍ରୋଟେକ୍ଟ କରି ନପାରେ, ତେବେ ଆମକୁ ବିଭିନ୍ନ ରୋଗ ହେଇଥାଏ। ଏଇ ଇମ୍ୟୁନିଟି ପାୱାର କମ୍ ହେବା ଯୋଗୁଁ ଆମକୁ ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶ ଏହିପରି ବିଭିନ୍ନ ପ୍ରକାର ରୋଗ ଆମ ସବୁବେଳେ ଲାଗି ରହିଥାଏ। ଏଥିପାଇଁ ଆମେ କ'ଣ କରୁ ନା ଆଣ୍ଟିବାୟୋଟିକ୍, ଷ୍ଟିରଏଡ୍ ଜାତୀୟ ଔଷଧ ଖାଉ। ଏହା କେବଳ ସାମୟିକ ଉପଶମ ପାଇଁ, କିନ୍ତୁ ଆମର ଇମ୍ୟୁନିଟି ପାୱାରକୁ ନିଷ୍କ୍ରିୟ କରିଦିଏ। ଆମ ପ୍ରାକୃତିକ ପରିବେଶ, ପ୍ରାକୃତିକ ଜିନିଷ ହିଁ ଆମର ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ସର୍ବଶ୍ରେଷ୍ଠ। ଏଥିପାଇଁ ସବୁବେଳେ ପ୍ରାକୃତିକ ପରିବେଶରେ ବେଶୀ ସମୟ ବିତାନ୍ତୁ। ପ୍ରାକୃତିକ ପରିବେଶରେ ବୁଲାବୁଲି କରିବା ଏବଂ କିଛି କାମ କଲେ ଆମର ଏହାଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ। ସକାଳ ସୂର୍ଯ୍ୟକିରଣ ଆମକୁ ଭିଟାମିନ୍ ଡି ଦିଏ ଏବଂ ସକାଳେ ଅକ୍ସିଜେନ୍ ଆମ ପାଇଁ ଭରପୁର ମିଳିଥାଏ। ବାହାର ପାଣି, ପବନ, ମାଟି ଆମ ରୋଗ ପ୍ରତିରୋଧ କରିବା ପାଇଁ ଆମକୁ ଶରୀରକୁ ପ୍ରସ୍ତୁତ କରିଥାଏ। ଯେମିତି ଗୋଟେ ଶିଶୁ ପାଇଁ ମା କୋଳ ଯେମିତି ତା ପାଇଁ ସର୍ବଶ୍ରେଷ୍ଠ, ମାର କ୍ଷୀର, ସେଥିରୁ ମିଳୁଥିବା କୋଲେଷ୍ଟ୍ରମ୍ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ସେହିପରି ଆମର ବାହାର ପାଣି, ପବନ, ମାଟି ଆମ ପାଇଁ ସବୁଠୁ ଉତ୍କୃଷ୍ଟ। ଏହା ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମକୁ ଶରୀରକୁ ପ୍ରସ୍ତୁତ କରିଥାଏ। ପ୍ରକୃତିରେ ମିଳୁଥିବା ମହୁ ନ୍ୟାଚୁରାଲ ଟନିକ୍ ଅଟେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଅଛି ଏବଂ ଏହା ଆମର ଇମ୍ୟୁନିଟି ପାୱାରକୁ ବଢ଼ାଏ। ସେହିପରି ଲେମ୍ବୁ, ଏଥିରେ ଭିଟାମିନ୍ ସି ଅଛି। ଏହା ଆମ ଖାଦ୍ୟ ରସରୁ ଆଇରନକୁ ସଂଗ୍ରହ କରେ ଏବଂ ରକ୍ତରେ ଆଇରନକୁ ବଢ଼ାଏ। ଏଥିରେ ଥିବା ଫ୍ଲାଭୋନଏଡ୍ ଆମ ହଜମ କ୍ରିୟାକୁ ବଢ଼ାଏ ଏବଂ ପରିସ୍ରାରେ ଆଲକାଲିନକୁ ବୃଦ୍ଧି କରେ, ଯାହାଫଳରେ କି ପରିସ୍ରା ଜଳାପୋଡ଼ା ହୁଏ ନାହିଁ ଏବଂ କିଡନୀ ଷ୍ଟୋନ୍ ହେବାକୁ ଦେଇନଥାଏ ଏବଂ କିଡନୀ ଷ୍ଟୋନ୍ ହେଇଥିଲେ ତାକୁ ତରଳେଇ ଦିଏ। ଅଁଳା, ଏଥିରେ ଅନ୍ୟ ଫଳ ଅପେକ୍ଷା 10 ଗୁଣ ଅଧିକ ପରିମାଣରେ ଭିଟାମିନ୍ ସି ଅଛି ଏବଂ ଏହା ସ୍କିନ୍ର ଗ୍ଲୋକୁ ବଢ଼ାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ଅଧିକ ରହିଥାଏ। ଏହା ମଧ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ବ୍ୟତୀତ ଅନ୍ୟ ଫଳ ଯଥା ସେଓ, ବେଦନା, ଅଙ୍ଗୁର, ଆତ, କଦଳୀ, ଏହିପରି ବିଭିନ୍ନ ପ୍ରକାର ଫଳ ଏବଂ ବିଭିନ୍ନ ପ୍ରକାର ପନିପରିବା, ବିଶେଷ କରି ଯେଉଁ ଋତୁରେ ଯେଉଁ ପନିପରିବା ଉତ୍ପନ୍ନ ହୁଏ, ଏହା ଆମର ଇମ୍ୟୁନିଟି ପାୱାରକୁ ବଢ଼ାଏ। ଆକୁ ନିହାତି ଖାଇବା ଜରୁରୀ। ସେହିପରି ଯୋଗ, ପ୍ରାଣାୟାମ, ଏହା କରିବା ଦ୍ୱାରା ଆମ ଦେହର ପ୍ରତି ସେଲ୍କୁ ଅକ୍ସିଜେନ୍ ଠିକ୍ ଭାବରେ ପହଞ୍ଚେ, ଯାହାଫଳରେ କି ସ୍କିନ୍ର ଗ୍ଲୋକୁ ବଢ଼ାଏ, ବାର୍ଦ୍ଧକ୍ୟ ଆସିବାକୁ ନାହିଁ ଏବଂ ଶରୀରର ଶକ୍ତି ମଧ୍ୟ ବଢ଼ିଥାଏ। ଏହା ସହିତ ବିଭିନ୍ନ ଆୟୁର୍ବେଦିକ ମେଡ଼ିସିନ ତା ନ୍ୟାଚୁରାଲ ଉପାୟରେ ତିଆରି ହୁଏ। ସକାଳେ ସୂର୍ଯ୍ୟକିରଣ ରଖିବା, ରାତିରେ ଚନ୍ଦ୍ରକିରଣ ରଖିବା ଏବଂ ବିଭିନ୍ନ ନ୍ୟାଚୁରାଲ ରହେ, ଆକୁ ତିଆରି କରାଯାଏ। ଆକୁ ଖାଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼େ ଏବଂ ଶରୀର ସୁସ୍ଥ ସବଳ ରୁହେ। ତା ସହିତ ପ୍ରତିଦିନ ସକାଳେ ତୁଳସୀ ପତ୍ର, ବେଲପତ୍ର, ନିମ୍ବ ପତ୍ର, ଗୁଡ଼ମାରି ପତ୍ର, ଭୃସୁଙ୍ଗା ପତ୍ର, ସଦାବିହାରୀ, ଏହିପରି ଯାହା ନିଜର ଚାରିପଟେ ପତ୍ର ମିଳେ, ତାକୁ ଅଳ୍ପ ପରିମାଣରେ ଖାଇବା ଦରକାର। ଏହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଏବଂ ରୋଗ ହେବାକୁ ଦିଏ ନାହିଁ ଏବଂ ଏହା ଇମ୍ୟୁନିଟି ପାୱାରକୁ ମଧ୍ୟ ଆମର ବଢ଼େଇଥାଏ।